ମୋର ପ୍ରଥମ ଫିଲ୍ମ ହେଉଛି ଦିୱାନା ହେଲି ତୋ ପାଇଁ। ଶ୍ରୀତମ ଦାସ ଡାଇରେକ୍ସନ୍ ଦେଇଥିଲେ, ଆପଣ ସବୁ ଜାଣିଥିବେ। ଏଇଟା ମୋର ସେକେଣ୍ଡ ଫିଲ୍ମ, ମୁଁ ତୁମକୁ ଭଲ ପାଏ। ଡାଇରେକ୍ଟର ହେଉଛନ୍ତି ଦିଲ୍ଲୀପ ପଣ୍ଡା। ପ୍ରଥମ କଥା ହେଲା କି ଆମର ଜଷ୍ଟ ମୁଁ ତୁମକୁ ଭଲ ପାଉଛି ବଡ଼ କ୍ୟାଚୁଆଟା ଓଡ଼ିଶାର, ସେଇଟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ମୁଁ ତୁମ ଭଲ ପାଇବାରେ ଆପଣ ଜାଣିପାରିବେ ଆକ୍ଚୁଆଲି ଭଲ ପାଇବାର ମାନେ କ'ଣ, ଭଲ ପାଇବା କାହାକୁ କୁହାଯାଏ। ଏଇଟା ଆକ୍ଚୁଆଲି ଲଭ୍ ଷ୍ଟୋରି, କିନ୍ତୁ ଲଭ୍ ମାନେ କ'ଣ ଜାଣିନାହାନ୍ତି। ଆପଣ ଦେଖନ୍ତୁ ବହୁତ ଅଲା ଲାଗିବ। ଡେଫିନେଟଲି କହିବି ମୁଁ ତୁମକୁ ଭଲ ପାଏ, ଯେମିତି ଜାଣିପାରିଥିବ ଏଇଟା ଗୋଟେ ଟୋଟାଲି ଲଭ୍ ଷ୍ଟୋରି ଉପରେ ନେଇକି। ଆଣ୍ଡ ସ୍ପେଶାଲି ଯଦି ମୋ କ୍ୟାରେକ୍ଟର ବିଷୟରେ ପଚାରେ, ବହୁତ ହି ବଢ଼ିଆ କ୍ୟାରେକ୍ଟର ଅଛି, ବହୁତ ହି ପଜିଟିଭ କ୍ୟାରେକ୍ଟର ଅଛି। ଆଣ୍ଡ ଲଭ୍ଟା କେଉଁ ପ୍ରକାରେ କ୍ରିଏଟ୍ ହୁଏ, ଆକ୍ଚୁଆଲି ପିଓର ଲଭ୍ କ'ଣ, ଏଇଟାକୁ ଡେସ୍କ୍ରାଇବ୍ କରାହେଇଛି ଏଇ ଫିଲ୍ମରେ। ଡେଫିନେଟଲି ୟଙ୍ଗ ଏଜେସ୍ମାନଙ୍କୁ ଭଲ ଲାଗିବ ଏ କନସେପ୍ଟ, ଏ ଷ୍ଟୋରି। ଆଣ୍ଡ ଏ ଫିଲ୍ମକୁ ଡିରେକ୍ସନ୍ ଦେଇଛନ୍ତି ଆମର ଦିଲ୍ଲୀପ ପଣ୍ଡା ସାର୍, ବହୁତ ହି ଡିଫରେଣ୍ଟ ଦେଇଛନ୍ତି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଦିଲ୍ଲୀପ ସାର୍ଙ୍କ ସୁଯୋଗ ପାଇଛି ଏଇ ଫିଲ୍ମରେ କାମ କରିବା ପାଇଁ, ମୁଁ ବହୁତ ହି ଖୁସି ଅଛି। ଆଣ୍ଡ ସ୍ପେଶାଲ ଥ୍ୟାଙ୍କସ୍ ଦେବି ଆମର ମୁନାକୁ, ଯିଏ ମୋ କୋଆର୍ଟିଷ୍ଟ ଅଛନ୍ତି, ସେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ତା ସହିତ ଆମର ସିନିୟର ଆର୍ଟିଷ୍ଟମାନେ ବି ମଧ୍ୟ ଅଛନ୍ତି, ଆମର ଶ୍ରୀତମ ଭାଇ ସାର୍ ଅଛନ୍ତି, ଆଣ୍ଡ ଆମର ଜୀବନ ଭାଇ ଅଛନ୍ତି, ଆଣ୍ଡ ବହୁତ ହି ବଢ଼ିଆ ବଢ଼ିଆ ସବୁ ବଡ଼ ଆର୍ଟିଷ୍ଟମାନେ ବି ମଧ୍ୟ ଅଛନ୍ତି, ଯେଉଁଟାକି ଡେଫିନେଟଲି ଲୋକମାନଙ୍କୁ ବହୁତ କ୍ୟାଚି ଲାଗିବ। ଆଣ୍ଡ ଆଶା କରୁଛି ଏ ଫିଲ୍ମର ଯଦି ଆପଣମାନଙ୍କୁ ପୁରା ଆଶୀର୍ବାଦ ରହିବ, ତାହେଲେ ଡେଫିନେଟଲି ଆପଣଙ୍କ ନିକଟର ହଲ୍ରେ ଯାଇ ପହଞ୍ଚିବ, ନିଶ୍ଚୟ ଆପଣମାନେ ଫ୍ୟାମିଲି ସହିତ ଏନ୍ଜୟ କରିବେ। ମୁଁ ତୁମକୁ ଭଲ ପାଏ। 2022 ପାଇଁ ଗୋଟେ ନୂତନ ପରିକଳ୍ପନା, କୋଭିଡ଼୍ର କଟକଣା ଭିତରେ, କୋଭିଡ଼୍ରେ 2 ବର୍ଷ ହେଲା ମୁଭି ହେଇନଥିଲା, ଏଇଟା ବୋଧେ ପ୍ରଥମ ମୁଭି ଯେଉଁଟାକି ରିଲିଜ୍ କରିବ, କୋଭିଡ଼୍ ସମୟରେ ହେଇ କୋଭିଡ଼୍ ସମୟରେ ରିଲିଜ୍ କରିବା କଥା, ଗୋଟେ ପ୍ରୟାସଟେ କରାହେଇଛି। ଗୋଟେ ଲଭ୍ର ବାଇଫର୍କିଫିକେସନ୍, ଯେ ଲଭ୍ଟାକୁ ଏମିତି ଚିରାଚରିତ ଢଙ୍ଗରେ ନ ଦେଖାଇକି ଗୋଟେ ବ୍ୟତିକ୍ରମ କରାହେଇଛି, ତ ସେ ବ୍ୟତିକ୍ରମଟା ହିଁ କାହାଣୀ, ଆଉ କାହାଣୀରେ ନୂତନ ତ କିଛି ନାହିଁ। ଆଉ କାନଭାସ ଏମିତିରେ ବି ଦିଲ୍ଲୀପ ପଣ୍ଡା ବହୁତ ବଡ଼ କରନ୍ତି ମୁଭି ଗୁଡ଼ାକ, ତେଣୁ ବହୁତ ଆଶାବାଦୀ। ଆପଣମାନଙ୍କୁ ବି ଆଶା ରଖୁଛି ଆପଣମାନେ ଟିକିଏ ସହଯୋଗ କରିବେ, ପ୍ରଥମ ମୁଭି ହିଟ୍ କରୁଛି,